Leave. ମାଛ ଆଣି ସାରିଲଣି? ୟେସ୍। କଣ ବନେଇବି କୁହ ଆଜି ମାଛରେ ତାହେଲେ? ଆଜି ଗୋଟେ ଇଚ୍ଛା ହଉଛି ଗୋଟେ ଭୋଜି ଷ୍ଟାଇଲ କିଛି ଗୋଟେ ବନାଅ, ମାନେ ପୁରା ଶୁଖା ଶୁଖା ହେଇଥିବ, ମସଲାଦାର ହେଇଥିବ। ଭୋଜି ଷ୍ଟାଇଲ ମସଲାଦାର, ତାହେଲେ ମାଛ କାଲିଆଟା ବନେଇଦବା। ଗ୍ରେଟ୍, ତାହେଲେ ମାଛ କାଲିଆ ଗୋଟେ ବନାଅ ମସ୍ତ କିରି, ହେଲା। ନମସ୍କାର ସାଙ୍ଗମାନେ, ଆଜି ମୋ ହଜବାଣ୍ଡଙ୍କ ଫରମାଇଶରେ ବନେଇବାକୁ ଯାଉଛି ଭୋଜି ଷ୍ଟାଇଲ ମାଛ କାଲିଆ। ଭୋଜି ଷ୍ଟାଇଲ ମାଛ କାଲିଆ କାହାକୁ ବା ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଘରେ ଆମେ ଏତେ ବନାଏନି, ନର୍ମାଲି ତରକାରୀ ହିଁ କରିଦିଏ। କିନ୍ତୁ ମୁଁ ଆଜି ଭୋଜି ଷ୍ଟାଇଲ ମାଛ କାଲିଆ ବନେଇଛି, ଯୋଉଟାକି ବହୁତ ହି ଟେଷ୍ଟି ଲାଗିଲା ଖାଇବାକୁ। ମାଛକୁ ଭଲସେ ଧୋଇ ଧାଇ ସଫା କରି ତାକୁ ନେଇ ଆସିଛି। ତା ଦେହରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ଭଲସେ ଗୋଳେଇକି ତାକୁ ଭଲସେ କୋଟ୍ କରିଦଉଛି। ଟିକେ ମ୍ୟାରିନେଟ୍ ହେଇଗଲେ ଭଲ ଲାଗିବ ଖାଇବାକୁ, ଭଲସେ ଭାଜି ବି ହେଇଯିବ ଆଉ ଭଜାରେ ବି ଆପଣ ଖାଇପାରିବେ। ଏଠି ମୁଁ ଗୋଟେ ପ୍ୟାନ୍ ନେଇ ଆସିଛି। ପ୍ୟାନ୍ରେ ସୋରିଷ ତେଲ ପକେଇ ଦଉଛି। ସୋରିଷ ତେଲରେ ମାଛଟା ଭାଜିଲେ ବହୁତ ଭଲ ଲାଗେ। ଖାଲି ମାଛ କ'ଣ, ମଟନ୍ ହଉ, ଚିକେନ୍ ହଉ, ଯାହା ବି ନନଭେଜ୍ ହଉ, ସୋରିଷ ତେଲରେ ଭାଜିଲେ ତାର ଟେଷ୍ଟଟା ପୁରା ବହୁତ ଭଲ ଆସେ। ଏଠି ମୁଁ ପ୍ୟାନ୍ରେ ଯେତିକି ମାଛ ଜାଗା ହଉଛି ଆଗ ସେତିକି ମାଛ ଭାଜିକି କାଢିଦେବି। 4-5ଟା ମାଛ ଏକାଥରେ ପକେଇ ଦେଇଛି। ମିଡିୟମରେ ଫ୍ଲେମକୁ ରଖିକି ସେଇଟାକୁ ମାଛଟାକୁ ମୁଁ ଭାଜି ଦଉଛି। ମାଛଟା ଭଲସେ ଭାଜି ହେଇଗଲା ପରେ ତରକାରୀରେ ବି ଭଲ ଲାଗିବ ଖାଇବାକୁ। ଏଠି ମାଛ ଭାଜି ହବା ଭିତରେ ଏପଟେ ମୁଁ ମସଲା ରେଡି କରିଦେବି। ପିଆଜ ନେଇଯାଇଛି ମୁଁ 4-5ଟି। ସେଇ 4-5ଟି ପିଆଜକୁ ମୁଁ ପୁରା ଭଲସେ ପତଳା ପତଳା କରି କାଟି ଦଉଛି। ଆଉ ଭଲସେ ଚୁନା ଚୁନା ପତଳା ପତଳା କରିକି କାଟିଲେ ଜଲ୍ଦି ବି ହେଇଯିବ ଆଉ ଭଲ ବି ଲାଗିବ ଖାଇବାକୁ। ଏଠି ମୁଁ ପିଆଜକୁ ଭଲସେ କାଟିକି ନେଇଗଲି। ତାପରେ ଏପଟେ ମସଲା ରେଡି କରିଦଉଛି ଗୋଟେ। ମୁଁ ରସୁଣ 2ଟା ନେଇଛି ଆଉ 4-5ଟି କଞ୍ଚା ଲଙ୍କା, ଗୋଟେରୁ ଦେଢ଼ ଇଞ୍ଚ ଅଦା, ଗୋଟେ ଟେବୁଲ ସ୍ପୁନ ଜିରା, ଗୋଟା ଜିରା ଆଉ ଗୋଟେ ଟେବୁଲ ସ୍ପୁନ ଗୋଟା ଧନିଆ। ଆଉ ଏଠି ଧନିଆ ପତ୍ର ମୁଁ ନେଇଯାଇଛି ବାଟିବାକୁ। ଆଉ ଧନିଆ ପତ୍ରଟା ବାଟିଦେଲେ ତରକାରୀରେ ତାର ବହୁତ ବଢିଆ ଫ୍ଲେଭରଟା ଆସେ। ଉପରେ ଆପଣ ଯେତେ ବି ପକାନ୍ତୁ ନା କାହିଁକି, ଧନିଆ ପତ୍ରଟା ଯଦି ଆମେ ମସଲାରେ ବାଟି ଦଉଛେ ତାର ଗୋଟେ ଅଲଗା ଫ୍ଲେଭର ଆସେ ଆଉ ଅଲଗା ବାସ୍ନା ବି ବଢିଆ ଆସେ। ଏଠି ମୋ ମାଛ ଭଜା ହେଇଗଲା। ତାପରେ ମୁଁ ଏଠି ଗୋଟେ କରେଇ ନେଇଯାଇଛି। ତା ଦେହରେ ସୋରିଷ ତେଲ ଦେଇକି ତା ଦେହରେ କିଛି ଗୋଟା ମସଲା ଦେଇ ଦେଇଛି। ଆଉ କଲର ହବା ପାଇଁ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ତେଲରେ, ଫ୍ଲେମଟାକୁ ଲୋ କରିକି ତେଲରେ ପକେଇ ଦେଇଛି। ଆଉ ତା ଦେହରେ ପିଆଜ ପକେଇକି ଏବେ ଭାଜୁଛି। ପିଆଜଟା ଭଲସେ ଭାଜି ହେଇଗଲା ପରେ ତାପରେ ମୁଁ ବାଟିକି ରଖିଥିବା ପେଷ୍ଟଟା ଦେଇ ଦଉଛି। ପେଷ୍ଟଟାକୁ ବି ପିଆଜ ସହିତ ଟିକେ ଭଲସେ କଷିଦବା, ତାର ଯେମିତି କଞ୍ଚା ସ୍ମେଲଟା ପଳେଇବ। ଏଠି ଆମେ ଜମା ବି ପାଣି ଦବାନି, ତେଲ ସଫିସିଏଣ୍ଟ ଅଛି, ଯୋଉଟା କି ଭଲସେ ଭାଜି ବି ହେଇଯିବ। ପିଆଜ ସହିତ ପେଷ୍ଟଟା ବି ଭଲସେ ଭାଜି ହେଇଯିବ। ଏଠି ତାକୁ ଭଲସେ ତେଲରେ କଷିଦବା। ଫ୍ଲେମଟାକୁ ଟିକେ ମିଡିୟମ ହାଇ କରିକି ଏବେ ଆମେ ମସଲାଟା କଷିବା। ମସଲାଟା ଟିକେ ଲାଗି ଆସିଲାରୁ ମୁଁ ଗରମ ପାଣି କରିକି ରଖିଥିଲି, ତ ଗରମ ପାଣି ଟିକେ ଦେଇକି ଏଠି ମସଲାଟାକୁ କଷି ଦଉଛି। ଦେଖନ୍ତୁ ମସଲାରୁ ତେଲ ବି ଛାଡି ଆସିଲାଣି, ତାମାନେ ଏଇଟା ଭଲସେ ଭାଜି ବି ହେଇଗଲାଣି। ମସଲାରୁ ତେଲ ଛାଡି ଆସିଲା ପରେ ମୁଁ ଏଠି ପକେଇ ଦେଇଛି ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟଟା ହିଁ କାଲିଆରେ ଭଲ ମାନେ ବହଳିଆ କରିବ। ତାପରେ ଏଠି ପକେଇ ଦେଇଛି ଲୁଣ, ହଳଦୀ ଆଉ ଫିସ୍ ମସଲା। ଫିସ୍ ମସଲାଟା ଭଲ ଫ୍ଲେଭର ଆଣେ। ଏଟାକୁ ଭଲସେ କଷିଦବା। ଏବେ ମସଲାଟା, ଗୁଣ୍ଡ ମସଲାଟାକୁ ଭଲସେ କଷିଦବା। ଆଉ କୁହାଯାଏ ଯେ ସମସ୍ତେ କୁହନ୍ତି ତରକାରୀଟା ଯେତେ କଷିବ ମସଲାଟା, ତରକାରୀର ଟେଷ୍ଟ ପୁରା ଏନହାନ୍ସ ହେଇଯିବ। ତ ମୁଁ ଏଠି 5-10 ମିନିଟ୍ ପାଇଁ ମସଲାଟାକୁ ଘୋଡ଼େଇ ଘୋଡ଼େଇକି ଆସ୍ତେ ଆସ୍ତେ ଲୋ ଫ୍ଲେମରେ କଷି ଦଉଛି। ମସଲାଟା ଏଠି ଭଲସେ କଷି ହେଇଗଲା, ଦେଖନ୍ତୁ ତାର କଲରରୁ ଜଣା ପଡ଼ିଯାଉଛି। ଏଠି ମୁଁ ନେଇଛି ହାଫ୍ କପ୍ ଦହି। ଦହିକି ଭଲସେ ଫେଣ୍ଟି ଦବା, ନହେଲେ ସେଟା ତାତିଲାରେ ବାଜିଲେ ଛିଣ୍ଡିଯିବ। ତ ମୁଁ ଏଠି ଫ୍ଲେମଟାକୁ ପୁରା ଲୋ କରିକି ଦହିଟା ପକେଇଛି ଆଉ ଦହିକି ପୁରା ଭଲସେ ଫେଣ୍ଟିକି ପକେଇଛି। ଏଠି ମସଲାରେ ଦହିଟାକୁ ଭଲସେ ଗୋଳେଇ ଦବା। ଗୋଳେଇ ଦେଲା ପରେ ଏଠି ଘୋଡ଼େଇ ଘୋଡ଼େଇକି ତାକୁ ଭଲସେ ମିକ୍ସ କରିବାକୁ ଦବା। ଏଠି ଦେଖନ୍ତୁ ମସଲାଟା କେତେ ତେଲ ଛାଡ଼ି ଆସିଲାଣି ଆଉ ଭଲ ବି ବହୁତ ଭଲ ଦେଖାଯାଉଛି, କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ତେଲରେ କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇଥିଲି ବୋଲି କଲର୍ଟା ପୁରା ବହୁତ ଭଲ ଆସିଛି। ଏଠି ମୁଁ ଗରମ ପାଣି କରିକି ରଖିଥିଲି, ତ ଗରମ ପାଣିଟା ଦେଇ ଦଉଛି। ଗରମ ପାଣି ଦେଲେ କ'ଣ ହବ ନା ତରକାରୀର ଟେଷ୍ଟଟା ଭଲ ଆସିବ ଆଉ କଲର୍ ବି ଚେଞ୍ଜ ହବନି। ଥଣ୍ଡା ପାଣି ଦେଲେ ତାର କଲର୍ ହିଁ ଚେଞ୍ଜ ହେଇଯିବ। ଏଠି ଯେହେତୁ ଗରମ ପାଣି ଦେଇଥିଲି ତ ଫୁଟିବାକୁ ବେଶୀ ଟାଇମ୍ ଲାଗିଲାନି। ଏଠି ମୁଁ ଗୋଟେ ଗୋଟେ କରି ଭାଜିକି ରଖିଥିବା ମାଛ ପକେଇ ଦଉଛି। ଯେହେତୁ ଆମେ ମାଛ କାଲିଆ କରୁଛେ ତ ଆମେ ବେଶୀ ପାଣି ଆମର ଦରକାର ନାହିଁ, ପୁରା ଶୁଖା ଶୁଖା ଭଳିଆ ହବ ମସଲାଦାର। ଏଠି ମୁଁ ଯେତିକି ଦରକାର ମାଛ ସେତିକି ପକେଇଛି। ମାଛଟା ପକେଇ ସାରିଲା ପରେ ଆମେ ଟିକେ ତାକୁ ଏପଟ ସେପଟ କରିଦବା, ଯେମିତି ମାଛଟା ପୁରା ମସଲାରେ ଭେଦିଯିବ, ମାଛ ଭିତରେ ମସଲାଟା ପୁରା ଭଲସେ ଭେଦିଯିବ ଆଉ ମାଛଟା ଟିକେ ନରମ ବି ହେଇଯିବ, ଖାଇବାକୁ ବହୁତ ଭଲ ବି ଲାଗିବ। ଏଠି ଟିକେ ଏପଟ ସେପଟ କରିଦେଲା ପରେ ମୁଁ ତା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ତା ଦେହରେ ଟିକେ ଗରମ ମସଲା ପକେଇଦେଲି 1 ଟି ସ୍ପୁନ୍ ଭଳିଆ। ତାପରେ ଏଠି ଧନିଆ ପତ୍ର ପକେଇଦେଲି। ଏବେ ରେଡି ହେଇଗଲା ଆମର ଭୋଜି ଷ୍ଟାଇଲ ମାଛ କାଲିଆ। ଆପଣଙ୍କୁ ଯଦି ଭଲ ଲାଗିଛି ଆପଣ ସିଓର ଘରେ ଟ୍ରାଏ କରନ୍ତୁ, ଆଉ ମୋ ରେସିପିଟି ଭଲ ଲାଗିଥିଲେ ସିଓର ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆମେ ଏବେ ସର୍ଭ କରିବା ଆମର ଭୋଜି ଷ୍ଟାଇଲ ମାଛ କାଲିଆ ଆଉ ଖାଇକି ତାକୁ ଏନ୍ଜୟ କରିବା। ଦେଖନ୍ତୁ ମାଛଟାକୁ ଟିକେ ଆସ୍ତେ ଆସ୍ତେ କାଢ଼ିବା, କାରଣ ସେଇଟା ମାନେ ଛିଣ୍ଡି ବି ଯାଇପାରେ। ଆଉ ମାଛ କାଲିଆ ଖାଇବା ପାଇଁ ଭୋଜିକୁ ଅପେକ୍ଷା କରିବା ଦରକାର ନାହିଁ, ଏବେ ଭୋଜି ଷ୍ଟାଇଲ ନିଜେ ଘରେ ବନେଇକି ବି ଖାଇପାରିବେ।